ଆପଣ ଦେଖୁଛନ୍ତି ଓଡ଼ିଆଝିଆ ନ୍ୟୁଜ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ଆପଣ ଯଦି ନୂଆ ପ୍ରଥମ କରି ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ନମ୍ବର 1, 333ର କମାଲ ସଞ୍ଚୟ କରନ୍ତୁ ହୋଇଯିବ 17 ଲକ୍ଷ। ଆଜିକାଲି ଅନେକ ଲୋକ ନିଜ ଟଙ୍କା ବୃଦ୍ଧି ପାଇଁ ବିଭିନ୍ନ ଉପାୟରେ ନିବେଶ କରନ୍ତି, କିନ୍ତୁ ପ୍ରତ୍ୟେକ ବିକଳ୍ପ ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ ଅନେକ ଅନ୍ୟ ଅଧିକାଂଶ ବିକଳ୍ପକୁ ପରିତ୍ୟାଗ କରି ପୋଷ୍ଟ ଅଫିସ୍ ଯୋଜନାରେ ନିବେଶ କରିବାକୁ ବାଛନ୍ତି। ପୋଷ୍ଟ ଅଫିସ୍ ଯୋଜନାରେ ପ୍ରତିଦିନ ଅଳ୍ପ ପରିମାଣର ସଞ୍ଚୟ କରି ଏକ ଯଥେଷ୍ଟ ପରିମାଣର ପାଣ୍ଠି ଗଠନ କରିବା ସହଜ ଏବଂ ସବୁଠାରୁ ଭଲ କଥା ହେଉଛି ସମଗ୍ର ନିବେଶ ସୁରକ୍ଷିତ ହୋଇଥାଏ। ନମ୍ବର 2, ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜାଇନ୍ ଟୁଲ୍ ଯୋଗାଇ ଦେଉଛି କେନ୍ଦ୍ର। ବୈଷ୍ଣବ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ, ଆଇଟି, ସେମିକଣ୍ଡକ୍ଟର, ଡିଜିଟାଲ ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 4,009 କୋଟି ଟଙ୍କାରୁ ଅଧିକ ବ୍ୟୟରେ 2ଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁରୀ ମିଳିବ। ନମ୍ବର 3, ବେଗ ଧରୁନି ବିଭିନ୍ନ ପ୍ରକଳ୍ପର ରୂପାନ୍ତରଣ କାମ। ମନ୍ଦିରରୁ ମେଡିକାଲ ସବୁଠି କଚ୍ଛପ ଗତିରେ ଚାଲିଛି ନିର୍ମାଣ। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଏବେ ଅଧପନ୍ତରିଆ ହୋଇପଡ଼ିଛି। କଟକ ଚଣ୍ଡୀ ମନ୍ଦିର ପାଇଁ 70 କୋଟି, ଗଞ୍ଜାମର ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀ ପୀଠ ପାଇଁ 19 କୋଟି, ଏକାମ୍ର ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦରେ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ସେବେଠୁ ମନ୍ଦିର ନିର୍ମାଣ ଚାଲିଛି ଯେ ଏଯାଏଁ ସରୁନି। ନମ୍ବର 4, ମାଲକାନଗିରିରେ ପଞ୍ଚମ ଥର ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ମଧ୍ୟରାତ୍ର ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। MEV 26 ଓ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ପ୍ରଶାସନର ନିଷ୍ପତ୍ତି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ମଧ୍ୟରାତ୍ର 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବୃଦ୍ଧି ହୋଇଛି। ନମ୍ବର 5, ଧାନ ବିକ୍ରି ସମସ୍ୟା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ଆଜି ପୁଣି ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ସମ୍ପର୍କରେ ସୂଚନା ପାଇବା ପରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ବୋଲି ବିଜେପି କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 6, ଜନଗଣନା ପାଇଁ 11,718 କୋଟି। 2027 ଜନଗଣନା ପାଇଁ 11,718 କୋଟି 24 କୋଟିର ବଜେଟ୍। 11,718.24 କୋଟିର ବଜେଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ 2ଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। 2027 ଫେବୃଆରୀ ମାସରେ ହେବ ଜନଗଣନା। ଡିଜିଟାଲ ଉପାୟରେ 2027 ଜନଗଣନା ହେବ ଅଶ୍ୱିନୀ ବୈଷ୍ଣବ। ନମ୍ବର 7, କ୍ଲବ ଘର ବାରଣ୍ଡାରେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ କୋଠା। କ୍ଲବ ଘର ବାରଣ୍ଡାରେ ଚାଲିଛି ପାଠପଢ଼ା, ନିର୍ମାଣ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିକୁ ଦେଇପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ କୋଠା। ଏଠାରେ 18 ଜଣ କୁନି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦୀର୍ଘ ବର୍ଷ ହେବ ନିଜସ୍ୱ କୋଠା ନଥିବାରୁ କେବେ କ୍ଲବ ଘର ବାରଣ୍ଡା ତ ଆଉ କେବେ ଗଛମୂଳେ ପାଠପଢ଼ା ହେଉଛି। ଏହି ଅସ୍ଥାୟୀ କେନ୍ଦ୍ର ମୁଖ୍ୟ ରାସ୍ତାକୁ ଲାଗି ରହିଥିବାରୁ ସରୀସୃପ ଭୟ ସହ ଯାନବାହନ ଯାତାୟାତ ବିପଦ ଲାଗି ରହିଛି। ନମ୍ବର 8, ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକଦାର ସେଞ୍ଚୁରୀ। UAEକୁ ଭଲସେ ଧୋଇଲା ଭାରତୀୟ ଦଳ। ଭାରତୀୟ କ୍ରିକେଟ ଦଳ ଅଣ୍ଡର-19 ଏସିଆ କପ୍ରେ ଏକ ଚମତ୍କାର ଆରମ୍ଭ କରିଛି। ଦଳ ସେମାନଙ୍କର ପ୍ରଥମ ମ୍ୟାଚରେ UAEକୁ ଧୂଳି ଚଟେଇଛି। ଏହି ସମୟରେ ଭାରତର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏବଂ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଉଦ୍ଘାଟନ ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିସାରିଛନ୍ତି। ଭାରତ ଏବେ ପରବର୍ତ୍ତୀ ମ୍ୟାଚରେ ପାକିସ୍ତାନକୁ ଭେଟିବ।
ନମ୍ବର 9 ତଳମୁହାଁ ପାରଦ ଜି ଉଦୟଗିରିରେ 3.1 ଡିଗ୍ରୀ। ଜି ଉଦୟଗିରି ଅଞ୍ଚଳରେ 2 ସପ୍ତାହ ହେବା ହାଡ଼ଭଙ୍ଗା ଶୀତରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଜାଡ଼ ଥଣ୍ଡା ସହ କୋହଲା ପବନ ଯୋଗୁଁ ଗୁରୁବାର ସନ୍ଧ୍ୟା ପୂର୍ବରୁ ସହର ଜନ ଶୂନ୍ୟ ହୋଇଥିଲା। ଶୁକ୍ରବାର ପାଣିପାଗ ବିଭାଗର ସୂଚନା ଅନୁସାରେ ସକାଳ ସୁଦ୍ଧା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଫୁଲବାଣୀ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5.6 ଡିଗ୍ରୀ ରହିଛି। ନମ୍ବର 10 କଲରାପତରିଆ ବାଘ ମୃତ୍ୟୁ, ବିଷ ମିଶାଇ ଶିକାର କଲେ ବୃଦ୍ଧ। ବଳଦର ମୃତ୍ୟୁରେ କ୍ରୋଧିତ ହୋଇ କଲରାପତରିଆ ବାଘ ଶିକାର କରିଥିବା ବୃଦ୍ଧଙ୍କୁ ବନ ବିଭାଗ ଗିରଫ କରିଛି। ଅଭିଯୁକ୍ତ କୋର୍ଟ ଚାଲାଣ ପରେ ଜେଲ୍ ଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ତାମଡ଼ା ବନାଞ୍ଚଳ କୁସୁମଡିହି ସେକ୍ସନ ଖେସରା ଜଙ୍ଗଲରେ କଲରାପତରିଆ ବାଘର ମୃତ୍ୟୁ ମାମଲାରେ କୁସୁମଡିହି ଗାଁର ନୂଆସ ଖେଷ୍ଣୁ ବିରୋଧରେ ବନ ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।